ମା ବୃନ୍ଦାବତୀଙ୍କୁ ପୂଜା କଲାବେଳେ କ'ଣ କରିବେ ନାହିଁ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମାତା ବୃନ୍ଦାବତୀଙ୍କର ଏହି ଭିଡ଼ିଓଟିକୁ ଯେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସୁଖ ଓ ଶାନ୍ତି ଐଶ୍ୱର୍ଯ୍ୟରେ ମାତା ବୃନ୍ଦାବତୀ ତାଙ୍କ ଘରକୁ ପୂର୍ଣ୍ଣ କରିବେ। ଅନେକଙ୍କ ଘରେ ବୃନ୍ଦାବତୀ ଅଛନ୍ତି, କିନ୍ତୁ ଆପଣମାନେ ବୃନ୍ଦାବତୀ ପୂଜା କରନ୍ତି ସତ, ହେଲେ ଫଳ ମିଳେ ନା। କାହିଁକି ନା ଆମେ ଭୁଲ ଭାବରେ ପୂଜା ହିଁ କରୁ। ତେଣୁ ଆପଣ ମନେ ରଖନ୍ତୁ, ଘରର ଚଟାଣଠାରୁ ଉପରେ ବୃନ୍ଦାବତୀ ରହିବା ନିତ୍ୟାନ୍ତ ଆବଶ୍ୟକ। ଘରର ପ୍ରବେଶ ପଥର ବାମ ପଟେ, ଘରୁ ବାହାରିଲେ ଡାହାଣ ପଟେ ବୃନ୍ଦାବତୀଙ୍କୁ ନିଶ୍ଚିତ ଭାବରେ ରଖନ୍ତୁ। ତୁଳସୀ ମୂଳରେ ହିଁ ଜଳ ଦିଅନ୍ତୁ। ଉପରେ କେବେ ବି ତୁଳସୀଙ୍କର ଜଳ ଢାଳନ୍ତୁ ନାହିଁ। ଉତ୍ତର ଦିଗକୁ ମୁଖ କରି ତୁଳସୀଙ୍କୁ ଜଳ ଦିଅନ୍ତୁ ବା ପୂର୍ବ ଦିଗକୁ ମୁଖ କରି ମଧ୍ୟ ଜଳ ଦିଅନ୍ତୁ। ଅନାମିକା ଆଙ୍ଗୁଠିରେ ତୁଳସୀଙ୍କୁ ଚନ୍ଦନ ଦିଅନ୍ତୁ, ଆଉ ତୁଳସୀ ମଧ୍ୟ ଛେଦନ କରନ୍ତୁ। ତୁଳସୀ କୁଣ୍ଡ ମାଟି ଉପରେ କେବେ ବି ଧୂପକାଠି ଖୁସନ୍ତୁ ନାହିଁ। ବୃନ୍ଦାବତୀ ପାଖରେ ଦେଇଥିବା ଭୋଗ ନେଇ ଆସନ୍ତୁ ନାହିଁ। କୌଣସି ଜୀବଜନ୍ତୁ ଏହାକୁ ଯଦି ଗ୍ରହଣ କରନ୍ତି, ଘରର ସମୃଦ୍ଧି ଆଉ ସୁଖ ମଧ୍ୟ ବଢ଼ିଥାଏ।